ଆସନ୍ତୁ ଶୁଣିବା ଏକ ପ୍ରାଚୀନ କାହାଣୀ, ଅଜବ ଦେଶର କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଆମ ଦେଶରେ ଜଣେ ସୌଦାଗର ଥିଲେ। ତାଙ୍କର ଥିଲେ ଦୁଇ ପୁଅ। ଗୋଟିଏ ପୁଅ ପଶ୍ଚିମ ଦେଶକୁ ବାଣିଜ୍ୟ କରିବାକୁ ଯାଇ ଆଉ ଫେରିଲାନି। ଏଣୁ ସୌଦାଗରଙ୍କ ମନରେ ଖୁବ୍ ଦୁଃଖ। ତାଙ୍କ ପାଖରେ ତାଙ୍କର ସାନ ପୁଅଟି ଥାଏ। ଥରେ ସେହି ତରୁଣ ପୁତ୍ରଟି ମଧ୍ୟ ବ୍ୟବସାୟ କରିବାକୁ ବାହାରିଲା। ତାଙ୍କର ଥାଏ ଦୁଇଟି ସୁନ୍ଦର ବଳିଷ୍ଠ ଘୋଡ଼ା। ସେହି ଦୁଇଟିକୁ ନେଇ ସେ ବାହାରିଲା ବିଦେଶକୁ। ତରୁଣଟି ଚିନ୍ତା କରିଥାଏ, ଏହି ଘୋଡ଼ା ଦୁଇଟିକୁ ବହୁମୂଲ୍ୟରେ ବିକ୍ରୟ କରି ସେହି ଟଙ୍କାରେ ପଣ୍ୟଦ୍ରବ୍ୟ ଘେନି ଘରକୁ ଫେରିବ ଓ ନିଜ ଦେଶରେ ବ୍ୟବସାୟ କରିବ। ତରୁଣଟି ଏକଥା ତାର ବାପାଙ୍କ ଆଗରେ କହିଲା। ହେଲେ ତାର ବାପା ଏ କଥା ଉପରେ ବହୁ କଷ୍ଟରେ ରାଜି ହେଲେ। ମାତ୍ର ଶେଷରେ ଉପଦେଶ ଦେଇ କହିଲେ, ଦେଖ ପୁଅ, ସାବଧାନରେ ଯିବୁ, ହେଲେ କେବେ ପଶ୍ଚିମ ଦେଶକୁ ଯିବୁ ନାହିଁ। ଏଥିରେ ସମ୍ମତି ଜଣାଇ ତରୁଣଟି ଗୋଟିଏ ଘୋଡ଼ାରେ ଚଢ଼ି ଅନ୍ୟ ଘୋଡ଼ାଟିକୁ ସାଙ୍ଗରେ ନେଇ ବିଦେଶ ବାହାରିଲା। ତରୁଣଟି ଅନେକ ଦୂର ଯିବା ପରେ ବାଟବଣା ହୋଇଗଲା। ଠିକ୍ ରାସ୍ତା ଠଉରେଇ ନପାରି ସେ ଗୋଟିଏ ଛୋଟ ପାହାଡ଼ ଉପରକୁ ଉଠି ସଠିକ୍ ରାସ୍ତା ନିରୂପଣ କରିବାକୁ ଚୌଦିଗକୁ ନିରୀକ୍ଷଣ କରିବାକୁ ଲାଗିଲା। ହଠାତ୍ ସେ ଠିଆ ହୋଇଥିବା ପଥରଟି ଖସଡ଼ି ଯିବାରୁ ତରୁଣ ଜଣକ ପାହାଡ଼ ଉପରୁ ଗଡ଼ିଗଡ଼ି ତଳେ ପଡ଼ିଗଲା। ମନ ଦୁଃଖରେ ତରୁଣଟି ଉଠି ଝାଡ଼ିଝୁଡ଼ି ହୋଇ ଠିଆ ହେଲା ବେଳକୁ ସେଠାରେ ଆସି ପହଞ୍ଚିଗଲା ଗୋଟିଏ ବୁଢ଼ା ଲୋକ। ସେ ତରୁଣଟିକୁ ଆଶ୍ୱାସନା ଦେବା ବଦଳରେ ସେ ଏଣେ ତେଣେ ଚାହିଁ କ'ଣ ଖୋଜିବାକୁ ଲାଗିଲେ। ହଠାତ୍ ସେ ଗୋଟିଏ ମଲାବେଙ୍ଗ ତଳୁ ଗୋଟେଇ ନେଇ କାନ୍ଦବ ବୋଲି ଆରମ୍ଭ କରିଦେଲେ। ହାଏ ହାଏ ରେ ମୋ ପୁଅ, କ'ଣ ହେଲା ତୋର? ଏହି ଦୁଷ୍ଟ ତରୁଣ ତୋ ଉପରେ ପଡ଼ି ମାରିଦେଲା। ଏକଥା ଦେଖି ତରୁଣଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ହେଲା ତୁମର? ବୁଢ଼ାଟି ବେଙ୍ଗୁକୁ ଧରି କହିଲା, ଏଇଟି ମୋର ପୋଷିଆ ପୁଅ, ତୁମେ ତା ଉପରେ ପଡ଼ି ମାରିଦେଲ। ଏକଥା ଶୁଣି ତରୁଣ ବାଉଳା ହୋଇଗଲା। ବେଙ୍ଗ ବଦଳରେ ବୁଢ଼ା ଗୋଟିଏ ଘୋଡ଼ା ଦାବି କଲା। ତରୁଣ ସେଥିରେ ଆପତ୍ତି କରିବାରୁ ବୁଢ଼ା ରାଗିଯାଇ କହିଲା, କ'ଣ ହେଲା, ମୋ ପୁଅ ତୁଳନାରେ ଗୋଟିଏ ଘୋଡ଼ା କ'ଣ ଅଧିକ ଦାମିକା? ତରୁଣ ବାଧ୍ୟ ହୋଇ ଗୋଟିଏ ଘୋଡ଼ା ସେଠାରେ ଛାଡ଼ି ଅନ୍ୟ ଘୋଡ଼ାଟି ସହ ବାଟ ଚାଲିଲା। ତାକୁ ବହୁତ ଭୋକ ଲାଗୁଥାଏ, ଶୋଷ ବି କରୁଥାଏ। ବାଟରେ ଜଣେ ଲୋକ ତା ଆଡ଼େ ହସି ଅନାଇଲା। ଲୋକଟିର ଗୋଟିଏ ଆଖି ନଥାଏ। ତରୁଣ ସେ ଲୋକକୁ ପାଣି ପିଇବାକୁ ମାଗିବାରୁ ଲୋକଟି ତାକୁ ପାଣି ଦେଇ ତା ନାମଧାମ ଓ ତା ବାପାର ନାମଧାମ ପଚାରିଲା। ତରୁଣ ତାହା କହିବା ମାତ୍ରେ ସେ ଲୋକ ତା ହାତକୁ ଜାବୁଡ଼ି ଧରିଲା। ତାପରେ କହିଲା, 20 ବର୍ଷ ତଳେ ତୋ ଦେଶକୁ ବେପାର ପାଇଁ ଯାଇଥିଲି, ମୋ ପଇସାପତ୍ର ଚୋରି ହୋଇଗଲା। ତୋ ବାପାଙ୍କ ସହ ଭଲ ପରିଚୟ ଥାଏ, ମୁଁ ତାଙ୍କୁ 20 ଟଙ୍କା ଧାର ମାଗିଲି। ସେ ବିନା ବନ୍ଧକରେ ଟଙ୍କା ଦେବାକୁ ରାଜି ହେଲେ ନାହିଁ। ମୋ ପାଖରେ କିଛି ନଥାଏ, ଏଣୁ ସେ ମୋର ଗୋଟିଏ ଆଖି ଖୋଳି ନେଇ ରଖିଲେ। ସେ ଜବାବ ଦେଇଥିଲେ କି ପରବର୍ଷ ଏଠାକୁ ଆସିବେ, ଟଙ୍କା 2 ନେଇ ମୁଁ ଆଖି ଫେରେଇ ଦେବେ। ସେ ଦଗା ଦେଲେ, ଆସିଲେ ନାହିଁ, ତୋଠୁ ମୁଁ ଆଖି ଆଦାୟ କରିବି। ଅଳ୍ପ ସମୟ ଭିତରେ ସେଠି ଆଉ କେତେଜଣ ଏକାଠି ହୋଇଗଲେ। ସେମାନେ ବି ସେ ଲୋକଟିକୁ ସମର୍ଥନ କଲେ। ଆଖି ବଦଳରେ ସେ ଗୋଟିଏ ଘୋଡ଼ାରେ ସନ୍ତୁଷ୍ଟ ହେବ ବୋଲି ଲୋକଟି ଜଣାଇଲା। ବାଧ୍ୟ ହୋଇ ତରୁଣ ବାକି ଘୋଡ଼ାଟିକୁ ଦେଇ ପୁଣି ବାଟ ଚାଲିଲା। କିଛି ବାଟ ଯାଇ ସେ ଗୋଟିଏ ଗଛ ମୂଳରେ ବସି କାନ୍ଦୁଥାଏ। ସେ ବାଟରେ ଜଣେ ଯୁବକ ଯାଉଥିଲା। ସେ ତାକୁ କାନ୍ଦିବାର କାରଣ ପଚାରିବାରୁ ତରୁଣ ସବୁ କହିଗଲା। ଯୁବକ କିଛି ଭାବିଚିନ୍ତି କହିଲା, ତମେ ମୋ ସହ ରାଜାଙ୍କ ପାଖକୁ ଚାଲ। ଯିବା ବାଟରେ ଯୁବକ ରାଜାଙ୍କ ଆଗରେ କ'ଣ କରିବାକୁ ପଡ଼ିବ ସେ କଥା ତରୁଣକୁ ବୁଝାଇଦେଲା। ରାଜା ନିଜେ ଠକ ହେଲେ ବି ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ସେ ଅନ୍ୟ କେହି ଚତୁର ହେବାର ଦେଖିଲେ ଖୁସି ହେଉଥିଲେ। ରାଜା ତରୁଣର ଅଭିଯୋଗ ଶୁଣି ତାର 2 ଘୋଡ଼ା ଠକି ନେଇଥିବା ଲୋକ 2 ଡକାଇଲେ। ମଲାବେଙ୍ଗୁଟି ତାର ପୋଷିଆ ପୁଅ ବୋଲି ବୁଢ଼ା କହିଲା। ତରୁଣ ନିଜ ପଗଡ଼ି ଭିତରୁ ଗୋଟିଏ ଜିଅନ୍ତା ବେଙ୍ଗ ବାହାର କରି କହିଲା, ମହାରାଜ, ମୁଁ ଏ ବେଙ୍ଗଟିକୁ ପୋଷିଆ ପୁଅ କରିଛି, ଏହାକୁ ନେଇ ମୁଁ ପାହାଡ଼ ତଳେ ଛାଡ଼ିଦେବି। ବୁଢ଼ା ପାହାଡ଼ ଉପରୁ ଗଡ଼ିଗଡ଼ି ଆସି ଏହା ଉପରେ ପଡ଼ି ଏହାକୁ ମାରିଦେଉ, ମୁଁ ଯେମିତି ତା ପୁଅକୁ ମାରିଥିଲି। ରାଜା କହିଲେ, ଠିକ୍ ଠିକ୍। ବୁଢ଼ା ସେମିତି ପାହାଡ଼ ଉପରୁ ଗଡ଼ି ଆସିବାକୁ ରାଜି ହେଲା ନାହିଁ, ଏଣୁ ସେ ଘୋଡ଼ାଟି ଫେରେଇଦେଲା। ଏହାପରେ କଣା ଲୋକଟି କହିଲା ଯେ ତରୁଣର ବାପା ତାର ଗୋଟିଏ ଆଖି ବନ୍ଧକ ରଖିଥିଲେ। ତରୁଣ କହିଲା, ମହାରାଜ, ମୋ ବାପା ଏପରି ଅନେକ ଆଖି ବନ୍ଧକ ରଖିଛନ୍ତି,
କେଉଁ ଗୋଟିକ ଏହାଙ୍କ ଆଖି ତାହା ଜାଣିବାକୁ ହେଲେ ଦୁଇଟି ଉପାୟ ଅଛି। ଇଏ ମୋ ସହ ଚାଲନ୍ତୁ, ନହେଲେ ଏହାଙ୍କର ବାକି ଆଖି ଗୋଟିକ ମୁଁ ଖୋଳି ନେଇଯିବି। ଅନ୍ୟ ଆଖିଟି ସହ ମିଳାଇ ଆମ ଘରେ ଥିବା ତାଙ୍କ ଆଖିଟି ଠାବ କରିବି, ତାପରେ ତାଙ୍କ ଆଖି ଆଣି ଫେରେଇଦେବି। ରାଜା କହିଲେ, ଠିକ୍ ଠିକ୍। ଲୋକଟି ତା ଆଖି ଫେରି ପାଇବାକୁ ଜିଗର କଲା ନାହିଁ, ସେ ତରୁଣର ଘୋଡ଼ାଟି ଫେରାଇଦେଲା। ରାଜାଙ୍କୁ ନମସ୍କାର କରି ତରୁଣ ଏବଂ ସେ ଯୁବକ ରାସ୍ତାକୁ ଆସିଲେ। ଦୁହେଁ ଗପସପ ହେବାରୁ ଜଣାପଡ଼ିଲା ଯେ ସେ ଯୁବକ ଆଉ କେହି ନୁହେଁ, ତରୁଣର ବଡ଼ ଭାଇ। କେତେ ବର୍ଷ ତଳେ ସେ ବେପାର କରିବାକୁ ଆସି ଏଇ ଠକମାନଙ୍କ ହାବୁଡ଼ରେ ପଡ଼ିଥିଲେ, ସେଇଦିନଠାରୁ ସେ ଏଇଠାରେ ଥିଲେ। ତା ମାଲିକ କିଛିଦିନ ତଳେ ମରିଯାଇଥିଲା, ସେ ସ୍ୱାଧୀନ ହୋଇ ଘରକୁ ଯିବାକୁ ବସିଥିଲା। ଦୁଇ ଭାଇ ସେ ଅଜବ ରାଇଜ ଛାଡ଼ି ଚାଲିଆସିଲେ, ଦକ୍ଷିଣରେ ଯାଇ ଘୋଡ଼ା ଦୁଇଟିକୁ ଭଲ ଦାମରେ ବିକିଲେ, ତାପରେ ଘରକୁ ଫେରିଲେ। ଅନେକ ଦିନ ପରେ ବଣିକ ତାଙ୍କ ଦୁଇ ପୁଅକୁ ଫେରି ପାଇ ବହୁତ ଖୁସି ହେଲେ।